ନାହିଁ। ଶ୍ରୀ ଜଗନ୍ନାଥଙ୍କ କଥା ଅନୁସାରେ ବିବାହ ପରେ ରାଇ ବାପ ଘରେ ରହୁଥାଏ। ଏହିପରି କିଛି ଦିନ ଗଲା ପରେ ଦିନେ ନାରଦ ବଡ଼ପଣ୍ଡାର ଝିଅ ରାଇକୁ ଦେଖି ପଚାରିଲେ, କି ହୋ ବଡ଼ପଣ୍ଡା, ଝିଅକୁ ତ ବିବାହ କରିଦେଲ, ହେଲେ ଜ୍ୱାଇଁ କାହାକୁ କଲ କି? ବଡ଼ପଣ୍ଡା କହିଲେ, ଜ୍ୱାଇଁ ହେଉଛନ୍ତି ସେହି ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରକୁ ଯିବା ପାଇଁ ମୋ ଝିଅକୁ ମନା କରିଛନ୍ତି। ଏହା ଶୁଣି ନାରଦ ଏକ ସମାଧାନର ବାଟ ଦେଲେ। ଉପାୟଟି ଥିଲା, ରାଇ ସକାଳୁ ଉଠି ଶ୍ରୀମନ୍ଦିର ଯାଇ ଲକ୍ଷ୍ମୀ କରୁଥିବା କାମ ସବୁ କରିବ। ଯଦି ଲକ୍ଷ୍ମୀ ତାଙ୍କୁ ଦେଖି ପଚାରନ୍ତି, ତୁମେ ସତ କଥା କହିଦେବ। ନାରଦଙ୍କ କଥା ରଖି ରାଇ କାର୍ଯ୍ୟ କରି ଚାଲିଲେ। ହେଲେ ଦିନେ ଲକ୍ଷ୍ମୀଙ୍କ ହାବୁଡ଼ରେ ପଡ଼ିଗଲେ ଆଉ ସବୁ କଥା ଶୁଣି ଖୁବ୍ ଜୋରରେ ରାଗିଗଲେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପାଟି ଶୁଣି ଜଗନ୍ନାଥ ଓ ବଳଭଦ୍ର ଆସି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ସାନ୍ତ୍ୱନା ଦେଲେ। ଠିକ୍ ଏତିକି ବେଳେ ନାରଦ ଆସି ସେଠାରେ ପହଞ୍ଚିଗଲେ। ବଳଭଦ୍ର କିଛି ଉପାୟ ନ ପାଇ ନାରଦକୁ ଏହାର ସମାଧାନ ପାଇଁ ବାଟ ବାହାର କରିବାକୁ କହିଲେ। ନାରଦ କହିଲେ ଯେ ଏହାର